ଆସ, ଆଜି ପାଚିକା ଦିଦି ଆସିକି ଆନ୍ଦୋଳନ ଲଗେଇଲେନି। ସାର୍, ଆମର ଦରମା ବଢେଇଲେ ନାହିଁ। ସାର୍, ସବୁ ବିଧାୟକ ମାନଙ୍କର, ନେତା ମନ୍ତ୍ରୀ ମାନଙ୍କର ସବୁ ଦରମା ବଢେଇ ଦେଲେ, ପାଚିକା ଦିଦିର ହେଲାନି। ଆସ ଶୁଣ। ଏ ଅଲାଜୁକ ସରକାର, ଏ ନିଲଜ୍ଜା ସରକାର ଆମକୁ 100 ଟଙ୍କା ଦଉଛି ଭତ୍ତା, ମାସକୁ ଦଉଛି 3000। ଯୋଉଠି ମାଧୁରୀ ଦୀକ୍ଷିତ ଓଡିଶାର ଆଣେଇ 2 କୋଟି ଟଙ୍କାର ଶାଢୀ ପିନ୍ଧାଇ ବୁଲେଇ ବାହା ବାହା ନେଇ ଡିମି ଡିମ ପିଟିଲା ବେଳେ ପାଚିକା ମା ଆମର ଦୈନିକ ମଜୁରୀ ପାଇବ 100 ଟଙ୍କା। 100 ଟଙ୍କା ଆଳୁ କିଲୋ, 100 ଟଙ୍କା ଟମାଟୋ କିଲୋ। ହଉ, କିଏ ତମକୁ କହୁଛି କିଏ ଯେ ଏଠି 100 ଟଙ୍କାର ଚାକିରି କରିବା ପାଇଁ କି? ତମେ ଯାଇକି ବିଲରେ ଧାନ କାଟୁନ, ତମକୁ କିଏ ମନା କଲା କି? ନା ସେଇ କଥାଟା କହୁନ ଯେ ଚାକିରି କଲା ବେଳକୁ ଆମକୁ ଦିନକୁ 100 ଟଙ୍କା ଲେଖା ପାଇଲେ ଆମେ କାହିଁକି ଚାକିରିରେ ଅଛୁ? ନା ଭବିଷ୍ୟତ ଆମେ ଲଢେଇ କରିକି 3000 ନୁହେଁ, 30,000 ତମେ ଦରମା ତମେ କରିପାରିବ, ସେଇ ନାକି ତମେ ଏଠି ସ୍କୁଲରେ ପଢିକି ଅଛ। ଆଚ୍ଛା, ତମର କାମ କଣ? 10ଟା ବେଳକୁ ଆଉଛ, ବାଲ୍ଟି ଗୋଟେ ଧରିକି ଆଇଲ କି ଗୋଟେ କେନ୍ ହାତରେ ଧରିକି ଆଇଲ, 10ଟା ବେଳକୁ ବସି ଖାଲି ଟିକେ ରୋଷେଇ ଫୋଷେଇ କରିଦେଲ, ଦେଇକି ପିଲାଙ୍କୁ ଖୁଏଇ ଖୁଆ ଦେଇକି ପୁଣି ଘରକୁ ପଳେଇଲ। ଘର କାମ, ଘର କାମ କଲ, ଖାଲି ଟିକେ ରୋଷେଇ କରିଦଉଛ। ଦିନକୁ 100 ଟଙ୍କା ଲେଖା ପାଇଲନି, ସରକାର ଆଉ କେତେ ଦିଅନ୍ତି କି? ତମେ ତ ଭାବୁଛ ତମକୁ 30,000 ଟଙ୍କା ଦବା କଥା। ଶଳା ମାଷ୍ଟରଙ୍କ ଦରମା କମ କରିକି ତମକୁ ଟିକେ ବେଶିକି ଦବା କଥା, କାହିଁକି ନା ତମେ ପିଲାଙ୍କୁ ଖୁଏଇକି ପୁରା ପିଲାଙ୍କ ଭବିଷ୍ୟତ ଗଢଉଛ, ପିଲାଙ୍କୁ ଇଞ୍ଜିନିୟର କରଉଛ, ସବୁ ନେତା ମନ୍ତ୍ରୀ କରଉଛ। ଆଉ ଯୋଉ କଥାଟା କହିଲନି, ନିର୍ଲଜ୍ଜ ସରକାର, ଅଲାଜୁକ ସରକାର, ତମେ କଣ ଭାବିଛ ସରକାରକୁ? ତମ ଘର ଲୋକ ବୋଧେ। ଆଉ ଯାହା ମୁହଁକୁ ଆଇଲା ତାହା କହିଲେ। ତମେ ତ କଥା ଭାଷା ଜାଣିନା। ତମକୁ ସରକାର ଚାକିରି ଦେଇକି ବଡ ଭୁଲ କରିଛି, କାହିଁକି ନା ଗୋଟେ ବଡ ବଡ ଚାକିରି ତମ ପୋଷ୍ଟ ଦେଇଛି, ପିଲାଙ୍କୁ ଗୋଟେ ଦିଟା ଯାଇକି ଖୁଅଉଛ, ତମ ନିଜ ପିଲା ଭାବିକି ଦିଟା ଖୁଅଉଛ, ସେଇଥିପାଇଁ କି ତମର ବହୁତ ପାୱାର। ଆଉ ଆମ କଥା ଟିକେ ଚିନ୍ତା କରିକି କହୁନା। ଲୋକ ଯଦି ପରିହାସ କରୁଛନ୍ତି ତମକୁ, ଟିକେ ଆମ କଥା ଚିନ୍ତା କର। ଆମେ ଯୋଉ ବିଦେଶରେ ପଢିଛୁ, ଆମେ ଯୋଉ ସୁରଟରେ ପଢିଛୁ, ତ ଆମେ ଯାଇକି ଘର କଥା ଯଦି ଆନ୍ଦୋଳନ ବସିବୁ, ତାହେଲେ ସରକାର କଣ କରିବେ? ସରକାର କାହିଁ ଆମ ନାଗି କିଛି କରୁନାହାନ୍ତି? ନା, ଆମର କିଛି ଦରକାର ନାହିଁ। ଯାହା ହେଲା ଚାକିରିଆ ମାନଙ୍କର ସବୁ ହଉ, ଆମର କିଛି ଦରକାର ନାହିଁ। ଆଉ ଗୋଟେ ଯୋଉ କଥା କହିଲନି, ମାଧୁରୀ ଦୀକ୍ଷିତ ଆଣିକି କେତେ 2 କୋଟି ଟଙ୍କାର ଶାଢୀ ପିନ୍ଧେଇକି ତାଙ୍କୁ ସମ୍ବୋଧନ କଲେ। ତମେ ଜାଣିପାରୁନା ମାଧୁରୀ ଦୀକ୍ଷିତ କାହିଁ ଆଉ ତମେ ରାନ୍ଧୁଣୀ କାହିଁ। ମାଧୁରୀ ଦୀକ୍ଷିତ ପରା ଜଣେ ବଲିଉଡ ଷ୍ଟାର, ତେଣୁ ତାର କୋଟି କୋଟି ଟଙ୍କା। ଆଉ ଓଡିଶାକୁ ଯେତେବେଳେ ଆଇଛି, ଆମ ଗେଡା ସରକାର ଯେତେବେଳେ ତାକୁ ଆଣିଛନ୍ତି, 2 କୋଟି ନଦେଲେ ତାଙ୍କର କଣ ସମ୍ମାନ ରହିବ? ସେ ଟଙ୍କାଟା ପରା ତାଙ୍କ ବପାର।